ଚାଷୀଙ୍କ ପାଇଁ ନୁହେଁ, ଦଲାଲଙ୍କ ପାଇଁ। ମଣ୍ଡି ନ ଖୋଲି ମିଲର ଦଲାଲଙ୍କୁ ମାଲାମାଲ କରୁଛି ନୂଆପଡ଼ା ପ୍ରଶାସନ। ମଣ୍ଡି ଖୋଲିବା ପୂର୍ବରୁ ଧାନ କିଣିଲେଣି ମିଲର। ଆସନ୍ତା ବର୍ଷ ଖୋଲିବ ସେଠି ସରକାରୀ ବାଲା ଲୋକ ଛତିଶଗଡ଼ ସରକାରୀ ଖୋଲିଲାଣି, ଏ ପର୍ଯ୍ୟନ୍ତ ଖୋଲିନି, ଲୋକ କ'ଣ ଭିକ ମାଗିବେ? ଅର୍ଗସ କ୍ୟାମେରାରେ ଧରା ପଡ଼ିଲା ମିଲର ପ୍ରୀତିର ପ୍ରମାଣ। ଧାନ ଚାଲାଣ ହେଲାଣି, ଆରମ୍ଭ ହେଲାଣି, ଦଲାଲ ସକ୍ରିୟ ହେଲେଣି, ମିଲର ସକ୍ରିୟ ହେଲେଣି। ପ୍ରଶାସନିକ ଅଧିକାରୀ, ଦଲାଲ ଆଉ ମିଲର, ଏମାନଙ୍କର ମିଲିଭଗତରେ ଚାଷୀଙ୍କ ଯେଉଁ ଲୁଟ୍ ହେଉଛି, ଇଏ ତାର ହେଉଛି ପ୍ରମାଣ। ବାଧ୍ୟ ହୋଇ MSPରୁ କମ୍ ଦାମରେ ଧାନ ବିକୁଛନ୍ତି ଚାଷୀ। ଏବେ ତ ମଣ୍ଡି ନି ଖୁଲବାର ତ ଟକ ନାହିଁ ତ କିଷାନ ଲୋକର କଣ କାଣା ଖୁଲଲେ ତ ଅଗର ଧର ଦୁକରେ ଟାଇସନ ଲେବର ବନିହାର କେ ଦବାର ଲାଗି ଏତି ଲାଗି ବେକା ହଉଛି। ଓ ଲେବର ପେମେଣ୍ଟ କରିବା ପାଇଁ ଆମେ ବିକୁଛନ୍ତି, ମାନେ ବାଧ୍ୟ କହୁଛନ୍ତି ବିକିବା ପାଇଁ। ଆପଣ ଇଚ୍ଛା ନାହିଁ କିନ୍ତୁ ବାଧ୍ୟ ହଉଛନ୍ତି ବିକିବା ପାଇଁ, ଯେହେତୁ ବାଧ୍ୟ ବିକିବାର ଲାଗି ପଇସା ନାହିଁ ନା ପେମେଣ୍ଟ କରିବାର। ମଣ୍ଡି ଭିତ୍ତିଭୂମି ସଜାଡ଼ିବା ନାଁରେ କୋଟି କୋଟି ସୁହା। ନଭେମ୍ବର ଏକରୁ ଖରିଫ ଧାନ ସଂଗ୍ରହ ହେବା କଥା, ହେଲେ ଧାନ ଅମଳ ହୋଇନଥିବା ବାହାନାରେ ନୂଆପଡ଼ାରେ ମଣ୍ଡି ଖୋଲିନାହିଁ ପ୍ରଶାସନ। ଆଉ ଯାହାର ପରିଣାମ ହେଉଛି ଏ ଚିତ୍ର, ଅଭାବୀ ବିକ୍ରି ପାଇଁ ବାଟ ଖୋଲି ଦେଇଛି ପ୍ରଶାସନ। ବାଧ୍ୟ ହୋଇ ମିଲରଙ୍କୁ କମ୍ ଦାମରେ ଧାନ ବିକୁଛି ଚାଷୀ। ମୌଲଭଟ୍ଟା ଚାଷୀଙ୍କ ପାଖରୁ ମିଲର ଧାନ ନେବା ବେଳେ ଧରା ପଡ଼ିଥିଲା ଅର୍ଗସ କ୍ୟାମେରାରେ ପ୍ରମାଣ। ଦେଖନ୍ତୁ ନୂଆପଡ଼ାରେ ବଜାର ଉପରେ ଏଠି ଧାନ ଥୁଆ ହେଇଛି, ଗଦା ହେଇକିରି କେତେ ବସ୍ତା ଅଛି, 65 ବସ୍ତା, 65 ବସ୍ତା ଧାନ। ଏଠି ବିଜେଡ଼ି ନେତା କହୁଛନ୍ତି ଧାନ ଅମଳ ହେଇନି ଚାଷୀଙ୍କର, ସେଥିପାଇଁ ମଣ୍ଡି ଖୋଲୁନାହିଁ, କିନ୍ତୁ ଧାନ ଅମଳ ହେଇ ଚାଷୀ ମିଲରକୁ ଧାନ ଦେଉଛି। ଗାଁ ଗାଁରେ ଚାଷୀ ଅମଳ କଲେଣି ଧାନ। ନୂଆପଡ଼ା ତେଲିପଡ଼ାର ନକୁଳ ସାହୁଙ୍କ ଘର ଦ୍ୱାର ସବୁ ଧାନ ବସ୍ତାରେ ଭର୍ତ୍ତି। 6 ଏକର ଜମିରୁ 2 ଏକର ଜମିରେ ଅମଳ ସରିଛି। 99 ବସ୍ତା ଧାନ ବିକ୍ରି ପାଇଁ ମଣ୍ଡି ଖୋଲିବାକୁ ଅପେକ୍ଷା କରିଛନ୍ତି ନକୁଳ। ଆମକୁ ଲେବର ମାନେ ବି ହଇରାଣ କରୁଛନ୍ତି, ପଇସା ପତ୍ର ମାଗୁଛନ୍ତି, ଆମେ ଧାନ ବିକିଲେ ଦେବୁ ବୋଲିକରି ତାକୁ ଦବେଇ ଦେଇଛୁ, 10 ଦିନ ଲାଗ୍ବ ବୋଲିକରି ଠକି ଠକି ନେଉଛୁ। କେତେ ଦିନରେ ମଣ୍ଡି ଖୋଲିବ ମୁଁ ଜାଣିନି। 24 ନଭେମ୍ବରରେ ହେଲେ ତ ସାର୍ ଅସୁବିଧା, ଆଉ ବହୁତ ଲେଟ୍ ହେଇଯିବ। ଆମକୁ ପଇସା ଦରକାର ସାର୍, ସେ ଲେବର ମାନଙ୍କୁ ଦେବା, କୁଲିମାନଙ୍କୁ ଦେବା, ହଇରାଣ ସବୁଦିନ ମାଗୁଛି। କେମିତି ଯଦି ନହେଲେ ଶସ୍ତାରେ ଦୋକାନ ମାନଙ୍କରେ ଦେଇ ଦେଇକରି ଲେବର ମାନଙ୍କୁ ଦେଉଛି। ଠାକୁର ନୂଆପଡ଼ାର କିଷନ ପଟେଲ ବି ଘରେ 90 ବସ୍ତା ଧାନ ରଖିଛନ୍ତି, ଅପେକ୍ଷା କରିଛନ୍ତି କେବେ ମଣ୍ଡି ଖୋଲିବ। ରାଜପୁର ନୂଆପଡ଼ାର ବାଳମୁକୁନ୍ଦ ସାହୁଙ୍କ ଅବସ୍ଥା ବି ସମାନ। ହରିରାମ ସାହୁଙ୍କ ଘରେ ଓ ଖଳାରେ 200 ବସ୍ତା ଧାନ ଅଛି। ସାଲେଭଟ୍ଟାର କୈଳାଶ ସାହୁ ଅମଳ ପରେ ବାଧ୍ୟ ହୋଇ 5 କ୍ୱିଣ୍ଟାଲ ଧାନ 1500 ଟଙ୍କା ହିସାବରେ ଦଲାଲଙ୍କୁ ବିକିଛନ୍ତି। ବାକି 150 ବସ୍ତା ଧାନ ବିକ୍ରି ପାଇଁ ଅପେକ୍ଷା କରିଛନ୍ତି କୈଳାଶ। ଥାନୁରାମ ସାହୁ ତ 15 କ୍ୱିଣ୍ଟାଲ ଧାନ ବେପାରୀଙ୍କୁ ବିକ୍ରି କରିସାରିଲେଣି। ଲେବର ପେମେଣ୍ଟ ଲାଗି ଅସୁବିଧା ହେଉଛି, ଲୋକାଲରେ ବିକିକି ଆମେ ଲେବର ପେମେଣ୍ଟ କରୁଛୁ, ମଣ୍ଡି ନ ଖୋଲିଲେ ତ ଅସୁବିଧା ହେଉଛି। ଲେବର ମାନେ ଆସିକରି ଘରେ ବସି ଦେଉଛନ୍ତି ପେମେଣ୍ଟ ଲାଗି। ଲୋକାଲରେ ବିକିଲେ କେତେ ବିକୁଛନ୍ତି? 31 ଲକ୍ଷ ଟଙ୍କା ବ୍ୟୟରେ ସରିଛି ଖରିଆର ରୋଡର ଏହି ନୂଆ ଧାନ ମଣ୍ଡି। ହେଲେ ଚାଷୀଙ୍କ ପାଇଁ ହୋଇନାହିଁ କୌଣସି ବ୍ୟବସ୍ଥା। ମଣ୍ଡିକୁ ରାସ୍ତା ନାହିଁ, ପିଇବା ପାଣି ସୁବିଧା ନାହିଁ, ଶୌଚାଳୟ ନାହିଁ, ବିଶ୍ରାମଗାର ନାହିଁ। ବିନା ପ୍ଲାଷ୍ଟରରେ ଏଥିରେ ଦିଆଯାଇଛି ରଙ୍ଗ, CCTV କ୍ୟାମେରା ଲାଗି ନାହିଁ। ଉଦ୍ଘାଟନ ହେବା ପୂର୍ବରୁ ଏହାକୁ ବାହାର ରାଜ୍ୟର ବେପାରୀଙ୍କୁ ଭଡ଼ା ଦିଆଯାଇଛି। ଏ ବାବଦ ନେଇକି ଆମେ ଜେଇଙ୍କୁ 2 ଥର ନାଇଁ ନାଇଁ ସବୁ ଠିକ୍ ଠାକ୍ ହେଇଛି, ଆଉ ମୁଁ ଠିକ୍ ଅଛି, ମୁଁ ଯାଇକି ଠେକାଦାର କହିକି ଠିକ୍ କରିଦେବି ବୋଲି କହିକି ମୋତେ 2 ଥର ହଁ କହିଲେ, କିନ୍ତୁ ଆଜି ମଣ୍ଡି ଖୋଲିବା ଉପରେ ହେଲାଣି ନା, ଏଠି ପାଣିର ସୁବିଧା ନାହିଁ। ଆଚ୍ଛା, ଏଡ଼େ ବଡ଼ ଷ୍ଟ୍ରକ୍ଚର୍ ବନିଲା, ଆପଣ ସାର୍ମାନେ ଦେଖିଥିବେ, ଗୋଟେ ବୋରିଂ ନାହିଁ, ତ ଏଇଭଳିଆ ଷ୍ଟ୍ରକ୍ଚର୍ରେ ବିନା ପାଣିରେ କେମିତି ଜେଇ ବିଲ୍ଡିଂ କରିକି ପାସ୍ କରେଇଲେ? ଫାଷ୍ଟ କଥା ହେଉଛି ମୁଁ ସେଟା ଜବାବ ମାଗିବାକୁ ଚାହୁଁଛି। ଯେଉଁଠି ନୂଆପଡ଼ାରେ ଏଥର 26 ପ୍ରାଥମିକ କୃଷି ସମବାୟ ସମିତିରେ 76 ମଣ୍ଡି ଖୋଲିବ। ଧାନ କିଣାକୁ ବ୍ୟବସ୍ଥିତ ସହ ମଣ୍ଡି ଭିତ୍ତିଭୂମି ସଜାଡ଼ିବାକୁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ହେଲେ ନୂଆପଡ଼ାରେ ବର୍ଷ ବର୍ଷ ଧରି ଶୋଷଣର ଶିକାର ହେଉଛନ୍ତି ଚାଷୀ। ନୂଆପଡ଼ାରୁ କ୍ୟାମେରା ପର୍ସନ ଉମେଶ ସଞ୍ଜୀବ ଦୀପକଙ୍କ ସହ ଯୁଧିଷ୍ଠିର ପଟେଲ ଓ ଶାନ୍ତିଭୂଷଣ ମିଶ୍ରଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। जदि आपन को आम वीडियो भल लगा तबे आम चैनल को लाइक, शेयर और सब्सक्राइब करने को जमा भी भूलु ना।